ସାମ୍ନାକୁ ଆସିଲା ଖଲିକୋଟ ୟୁନିଭର୍ସିଟିର ସାଂଘାତିକ ତ୍ରୁଟି। ଗୁରୁତର ଅଭିଯୋଗ ନେଇ ୟୁନିଭର୍ସିଟି ଗେଟ୍ ସାମ୍ନାରେ ଛାତ୍ରଛାତ୍ରୀ ପିଲାଙ୍କ ପରୀକ୍ଷା ଖାତା ଦେଖା ଏବଂ ସାର୍ଟିଫିକେଟ୍ ପ୍ରଦାନରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଗୁରୁତର ଅଭିଯୋଗ ଧରି ଠିଆ ହୋଇଛନ୍ତି ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ। ଏ ହେଉଛନ୍ତି ଖଲିକୋଟ ୟୁନିଭର୍ସିଟି ଅଧୀନରେ ପଢ଼ୁଥିବା ଛାତ୍ର ଦିବାକର ସେଠୀ। ଏହି ଛାତ୍ର ଜଣକ ଯୁକ୍ତ ତିନିର ସବୁ ରେଜଲ୍ଟରେ ପାସ୍ କରିଛନ୍ତି। ଛଅଟି ସେମିଷ୍ଟରର ପ୍ରତ୍ୟେକ ପେପର କ୍ଲିୟର ଅଛି, କିନ୍ତୁ ୟୁନିଭର୍ସିଟି ୱେବସାଇଟ୍ର ଶେଷ ସାର୍ଟିଫିକେଟ୍ରେ ଦର୍ଶାଯାଇଛି ଫେଲ୍। ଏମିତିକି ଗୋଟିଏ ପ୍ରାକ୍ଟିକାଲ୍ ପରୀକ୍ଷା ଦେଇନାହାନ୍ତି ବୋଲି ଦର୍ଶାଯାଇଛି, କିନ୍ତୁ ଦିବାକର ସବୁ ପରୀକ୍ଷା ଦେଇଥିବା କହିଛନ୍ତି। ଏମିତିକି କଲେଜର କ୍ଲିୟରାନ୍ସ ମଧ୍ୟ ରହିଛି, କିନ୍ତୁ ପରେ ସାର୍ଟିଫିକେଟ୍ରେ ଦର୍ଶାଯାଇଛି ଫେଲ୍। କେବଳ ଦିବାକର ନୁହନ୍ତି, ସେମିତି ଏହି ଛାତ୍ରୀ ମଧ୍ୟ ବାରମ୍ବାର ବ୍ୟାକ୍ ପେପର ପରୀକ୍ଷା ଦେଇଛନ୍ତି, କିନ୍ତୁ ରେଜଲ୍ଟ କିନ୍ତୁ ସବୁଥର ସମାନ ଆସିଥିବା ଅଭିଯୋଗ କରିଛନ୍ତି। ମାର୍କସିଟ୍ରେ ଯେତେବେଳେ ସେପାରେଟ୍ ବାହାରିଥିଲା ସେତେବେଳେ ମୁଁ ପାସ୍ ହେଇଯାଇଥିଲି ସେମିଷ୍ଟରର ଥାର୍ଡ଼ ସେମିଷ୍ଟର ମୁଁ ପାସ୍ ହେଇଯାଇଥିଲି, ବଟ୍ ଫାଇନାଲ୍ ଗ୍ରେଡ୍ ସିଟ୍ ଯେତେବେଳେ ଆସିଲା ତ ସେତେବେଳେ ଯେ ସେଥିରେ ଫେଲ୍ ହେଇଥିଲା। ମୁଁ ସେଥିପାଇଁ ମେଲ୍ ବି କରିଥିଲି, ବଟ୍ ମେଲ୍ର ରେସ୍ପନ୍ସ ଆସିଥିଲା, ବଟ୍ କିଛି ଆଉ କରେକ୍ସନ୍ ହେଲାନି। ତ ମୁଁ ତିନି ଦିନ ହେଲାଣି ପ୍ରାୟ ଆସୁଛି, ଏଠିକି ଆସୁଛି ଯାଉଛି, ବଟ୍ କହୁଛନ୍ତି କାଲିକି ଆସ, ପୁରା ଗୋଟେ ଦିନ ଲାଗିଯାଉଛି ପୁରା ୟୁନିଭର୍ସିଟିରେ। ଦେନ୍ 30 କିଲୋମିଟର ଯାଉଛୁ ଆଉଛୁ ବି, ବଟ୍ ଭିତରୁ ବି ଏଲାଉ କରୁନାହାନ୍ତି, ବାହାର ଆକା ଛାଡ଼ି ମାନେ ୱେଟ୍ କରିବା ପାଇଁ କହୁଛନ୍ତି କି ଚାନ୍ସେଲର ମିଶୁନାହାନ୍ତି। ମୁଁ ଏକ୍ଜାମ୍ ଦେଲି, ମୋର କ୍ଲିୟର ହେଇନି, ଖାତା ଦେଖି କ'ଣ କହୁଛନ୍ତି ସେଇଟା ତାଙ୍କୁ ଜଣା, ବଟ୍ ଆମେ କହିଲୁ କି ଆମର ଫାର୍ଷ୍ଟ ଟାଇମ୍ ବ୍ୟାକ୍ ଲାଗିଛି, ସେଇଟା ଚେକ୍ କରନ୍ତୁ। କହିଲେ କହୁଛନ୍ତି କି ନାଇଁ ସେଇଟା ତ ଯାହାର ହାତରେ ଅଛି ଏକ୍ଜାମିନେସନ୍, ଯିଏ କରିଛି ଠିକ୍ ତାଙ୍କ ଦେଖିବେ। ତାଙ୍କୁ କହୁଛନ୍ତି ତମେ କେମିତି ଜାଣିବ ତାଙ୍କେ ଦେଖୁଛନ୍ତି କି ନା ନାହିଁ, ତମ ହାତରେ ନାହିଁ ନା ତାଙ୍କ ହାତରେ ଅଛନ୍ତି, ତାଙ୍କେ ସେମିତି କହୁଛନ୍ତି। ବଟ୍ ଏଇଟା ଫାର୍ଷ୍ଟ ସେମିଷ୍ଟରର ରିଜଲ୍ଟ ବାହାରିନି, ଫାର୍ଷ୍ଟ ସେମିଷ୍ଟର ଭୁଲ ହିଁ ରିଜଲ୍ଟ ଦେଖାଉଛି। ଖାଲି ସେତିକି ନୁହେଁ, ଯୁକ୍ତ ତିନିରେ ଡିଷ୍ଟିଙ୍କସନ୍ ମଧ୍ୟ ରହୁଛି, କିନ୍ତୁ ଜଣେ ପିଲା ପେପର ବ୍ୟାକ୍ କରି କେମିତି ଡିଷ୍ଟିଙ୍କସନ୍ ରଖୁଛି ବୋଲି ପ୍ରଶ୍ନ କରିଛନ୍ତି ଆଉ ଜଣେ ଛାତ୍ରୀ। କେବଳ ଗୋଟିଏ କଲେଜ ନୁହେଁ, ଏମିତି ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସମାନ ଅଭିଯୋଗ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କଥାକୁ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ୟୁନିଭର୍ସିଟି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପବିତ୍ର ମୋହନ ନନ୍ଦ। କଲେଜରେ କିଛିଟା ତ୍ରୁଟି ଯୋଗୁଁ ଏପରି ହୋଇଛି, ଠିକ୍ ସମୟ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ସଠିକ୍ କରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଏବେ ମୋର ଗୋଟେ ଫ୍ରେଣ୍ଡଟି ବ୍ୟାକ୍ ପେପର ଏକ୍ଜାମ୍ ଦେଲା, ତାର ରେଜଲ୍ଟ ପୁରୁଣା ରେଜଲ୍ଟ ଦେଖିଲା ବେଳକୁ ତାର ପାସ୍ ଶୋ କରାଉଥିଲା, ବଟ୍ 2-3 ଦିନ ପରେ ତାର ଆଉ ଥରେ ରେଜଲ୍ଟ କରାଉଛି କି ପାସ୍ ୱିଥ୍ ଅନର୍ସ ଆଣ୍ଡ ଡିଷ୍ଟିଙ୍କସନ୍ ବୋଲି ଶୋ କରାଉଛି। ନିୟମ ଅଛି କି ଯଦି ଗୋଟେ ପିଲା ବ୍ୟାକ୍ ଏକ୍ଜାମ୍ ଦେଉଛି ବୋଲେ ସିଏ ଆଉ ତାର ଡିଷ୍ଟିଙ୍କସନ୍ କଟିଯାଉଛି, ବଟ୍ ତାର ଡିଷ୍ଟିଙ୍କସନ୍ ରହିଲା। ଅନର୍ସରେ 1 ମାର୍କ ଦେଇକି ପାସ୍ କରିବାର ରୁଲ୍ ଅଛି ବୋଲି କହୁଛନ୍ତି, ବଟ୍ ସେଇଟା ଇଲେକ୍ଟିଭରେ ନାହିଁ ବୋଲି କହୁଛନ୍ତି। ଯେଉଁ ଭୁଲ ହେଇଛି ସେଇ ଭୁଲଟାକୁ ସେମାନେ କନଭେ କରୁଛନ୍ତି କଲେଜ ଥ୍ରୁରେ, ଆମର ୱେବସାଇଟ୍ ଥ୍ରୁରେ, ଏବଂ ଆମେ ସେଇ ୱେବସାଇଟ୍ ଥ୍ରୁରେ ମଧ୍ୟ ତାଙ୍କ ଇମେଲ୍କୁ ତାଙ୍କର ଫୋନ୍ ନମ୍ବରକୁ ଆମେ ମେସେଜ୍ ଦେଇକି ଜଣେଇଛୁ। ଏମିତି ପ୍ରାୟ ବହୁତ ଗୁଡ଼ିଏ କେସ୍ ଆମେ କ୍ଲିୟର କରିସାରିଲୁଣି, ଆଉ ଯେଉଁ ପିଲାମାନେ ଏଇ ସିଷ୍ଟମଟାକୁ କଲେଜରୁ ତାଙ୍କୁ ଇନଫର୍ମେସନ୍ ମିଳୁନି ସେମାନେ ଡାଇରେକ୍ଟ ପଳେଇ ଆସୁଛନ୍ତି ଆମ ପାଖକୁ। ହଁ, ସେମାନେ କିଛି ଅସୁବିଧା ହେବନି, ଆମେ ପ୍ରାୟୋରିଟି ବେସିସ୍ରେ ସେଇ ପିଲାମାନଙ୍କୁ କଥାକୁ ଆମେ ଗ୍ରହଣ କରୁଛୁ। ତେବେ ଯଦି ନିର୍ଦ୍ଧାରିତ ତାରିଖ ପୂର୍ବରୁ ଏହାର ସମାଧାନ ନ ହୁଏ ପିଜିରେ ଆଡମିସନ୍ ପାଇଁ ଛାତ୍ରଛାତ୍ରୀଙ୍କୁ ସମସ୍ୟା ଉପୁଜିପାରେ, ଏହା ସହ ଭବିଷ୍ୟତରେ ମଧ୍ୟ ପିଲାଙ୍କ ଅସୁବିଧା ହେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।